ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ମାଛର ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଯାଇଛି କିଛି ମାଛ, ତାପରେ ସେଥିରେ ଲୁଣ ଓ ହଳଦୀ ଭଲ ଭାବେ ମିଶାଇ ନେଉଛି। ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ମାଛ ଆମର ଏଠି ଭଜା ହେଇଯାଇଛି। ତାପରେ ଆମେ ମସଲା ବନେଇ ନେବା। ସେଥିପାଇଁ ମୁଁ ନେଇଯାଇଛି ଭିଜା ହେଇ ରଖା ହେଇଥିବା ସୋରିଷ ଆଉ ଶୁଖିଲା ଲଙ୍କା, ତାପରେ ସେଥିରେ ଦେଇଦେଇଛି କିଛି ରସୁଣ ଆଉ କିଛି ଜିରା, ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇ ପେଷ୍ଟ ବନେଇ ନେଇଛି। ତାପରେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଦେଇଦେଇଛି ଅଳ୍ପ କିଛି ଜିରା, ରେଡ଼୍ ଚିଲି, ଆଉ ସେଥିରେ ଦେଇଦେଇଛି ବଟା ହୋଇଥିବା ମସଲା। ଦେଖନ୍ତୁ, ଏହାକୁ କିଛି ସମୟ କଷିବା ପରେ ଏଥିରେ ମୁଁ ଦେଇଦେଇଛି ଅଳ୍ପ କିଛି ଗରମ ପାଣି। ପାଣି ଫୁଟି ଆସିଲା ପରେ ସେଥିରେ ଆମେ ଭଜା ହେଇ ରଖିଥିବା ମାଛକୁ, ମାଛ ସବୁକୁ ଦେଇଦେବା। ମାଛ ଏଠି ଫୁଟିବା ଭିତରେ ଆମେ ୟା ପାଇଁ ଗୋଟେ ଛୁଙ୍କ ତିଆରି କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍ରେ କିଛି ତେଲ, ପଞ୍ଚଫୁଟଣ, ତାପରେ କିଛି ଛେଚା ହୋଇଥିବା ରସୁଣ, କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତା ସହିତ ନେଇଛି କିଛି କଟା ହୋଇଥିବା ଟମାଟୋ ଓ ପିଆଜ। ଛୁଙ୍କ ଆମର ରେଡ଼ି ହେଇଯାଇଛି। ଫୁଟୁଥିବା ମାଛ ତରକାରୀରେ ଆମେ ଏଇ ଛୁଙ୍କକୁ ପକାଇ ସାଙ୍ଗେ ସାଙ୍ଗେ କଭର୍ କରିନେବା। 2-3 ମିନିଟ୍ ପରେ କଭର୍ କାଢ଼ି ଏହାକୁ ଅଳ୍ପ କିଛି ସମୟ ପାଇଁ ଫୁଟେଇ ନିଅନ୍ତୁ। ତାପରେ ସେଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିସ୍ ମାତ୍ର ଦେଇଛି ଆମ୍ବୁଲ, ଆଉ ତାପରେ ଦେଇଦେଇଛି କିଛି ଧଣିଆ ପତ୍ର। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ଛୁଙ୍କ ଦିଆ ମାଛ ବେସର। ଆମେ ନର୍ମାଲି ଯେମିତି ମାଛ ବେସର ବନାନ୍ତି, ତାଠାରୁ ଏଇ ଛୁଙ୍କ ଦିଆ ମାଛ ବେସର ଟିକେ ଅଧିକ ସୁଆଦିଆ ଲାଗିଥାଏ। ଆଜିର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।